ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ ମଧ୍ୟ ଭାଗବତ ଓଡ଼ିଆ ଜାତିର ଜାତୀୟ ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟର କବି ଜଗନ୍ନାଥ ଓଡ଼ିଆ ସମାଜକୁ ବା ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି ବୁଝିପାରୁଛ ଯେଉଁ ଶ୍ରୀମଦ୍ ଭାଗବତ ତା ସଂସ୍କୃତିର ଯେଉଁ ରଚିତ କୁ ତାକୁ ସେ ଓଡ଼ିଆରେ ଏଭଳି ପ୍ରତିପାଦନ କରିଛନ୍ତି ଯାହାଦ୍ୱାରା କି ସେ ଆଜି ସାରା ବିଶ୍ୱରେ ପ୍ରଖ୍ୟାତ ସୃଷ୍ଟି ଲାଭ କରିଛନ୍ତି ଏବଂ ନିଜର ଗୋଟିଏ ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ ଆଉ ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି କ'ଣ ତୁଳାଭିଣା ଅର୍ଥକୋଇଲି ଦାରୁ ବ୍ରହ୍ମ ଗୀତା ଓ ମୃଗୁଣୀ ସ୍୍ରୁତି ଇତ୍ୟାଦି ବୁଝାଉଛି ଆଉ ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କୁ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମହାତ୍ମା ବିଷୟରେ ବର୍ଣ୍ଣନା କରିଛନ୍ତି ବୁଝଉଛି ମାନେ ବୃକ୍ଷ ମହାତ୍ମା ବୃକ୍ଷର କିଭଳି ଭାବରେ ମହାତ୍ମା ରହିଛି ତାକୁ ଆଜି ସୁନ୍ଦର କବିତା ଭିତରେ କବି ଜଗନ୍ନାଥ ଦାସ ଅତି ସୁନ୍ଦର ଚମତ୍କାର ଭଙ୍ଗୀରେ ବର୍ଣ୍ଣନା କରିଛନ୍ତି ଆସନ୍ତୁ ସେ ବିଷୟଠୁ ପଢ଼ିବା ଏବଂ ବୁଝିବା ବୁଝାଉଛି কে না এমন্তে কৃষ্ণ আজ্ঞা পাই কন্যায় গলে দোষ হুই এমন্তে কৃষ্ণ আজ্ঞা পাই কন্যায় গলে দোষপায় মানে কবিতা মানে কুযাইছি না যে গো গোপাল হৃদয়ের কৃষ্ণ ভাব ও কৃষ্ণক পাদপদ্ময় রক্ষি ভক্তিভাবকে কবি বর্ণনা করেছেন কোণ বর্ণনা করছেন না কৃষ্ণক আদেশ পাাল করে এমন্তে কৃষ্ণ আজ্ঞা পাই মানে কৃষ্ণকর আদেশ পাাল করে কন্যায় গলে তোষ হয়ে কন্যায় মানে এটি কাহু কুযাইছে গোপঙ্গনা মানে বা যে কৃষ্ণকর সখি বা গোপঙ্গনা মানুষ কাহযাই এটি কে কৃষ্ণক আদেশ পাাল করে গোপঙ্গনা মানে নিজ নিজ গৃহ কো বাড়ি যাই বাহুড়ি যাই গোবিন্দ পাদে মন থে নিজ ঘরে যাই গোবিন্দ মনে গোবিন্দ পাদে নিজ ঘরে তার থাক গোবিন্দর কথা মনে রাখি নিজ ঘরে যাই কি ভেটিলে ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର ଗୋପାଳଙ୍କ ମେଳରେ ଦାମୋଦର ବା ଶ୍ରୀକୃଷ୍ଣ ଗାଈ ଚରାଇ ଗଲେ ଦୂର ଗାଈ ଚରାଇ କଣ ଦୂରକୁ ଯାଇଛନ୍ତି ନିଧାଘର ବି ତେଜ ଲାଗି ପୁଏ ହୋଇଲେ ନିଧାଘର ବି ତେଜ ଲାଗି ବା ଶ୍ରୀକୃଷ୍ଣ ସାଥି ଗୋପାଳ ବାଳକ ମାନଙ୍କ ଯୋଉ ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ଯୋଗୁଁ କଣ ଗୋଚରଣ ଜନିତ କ୍ଳାନ୍ତି ଅନୁଭବ କରିଛନ୍ତି ନିଧାଘର ବି ତେଜେ ଲାଗି ପୁଏ ହୋଇଲେ ଦୁଃଖ ଭାଗି এতিয়া সূৰ্যৰ যি কিৰণ প্ৰচণ্ড কিৰণ সেই কণ দুখ অনুভৱ কৰোঁ বা সেই যন্ত্ৰণা সহি নপাৰি দুখ ভাৱ প্ৰকাশ কৰিছিল চৰান্তু গৰু গোপ মেলে শীত ছায়া বৃক্ষ বা সেই যি খৰা দাউ ৰক্ষা কৰিব বা সূৰ্যৰ দাউৰ যিৰণ ৰক্ষা পাইপাই কণ বৃক্ষৰ শীতল ছায়াৰ আশ্ৰয় নিশ্চয় শীতল ছায়া বৃক্ষ চৰাতু গৰু গোপ মানে শীতল ছায়া বৃক্ষত সূৰ্য ঠাইত উত্তপ্তিৰণ উত্তপ্ত ৰক্ষা পাই গোপাল মানে গোটেই বৃক্ষৰ সাহায্য নেকি তাৰি তলি বছৰ শীতল ছায়া বৃক্ষ তাৰ বৃক্ষ দামোদৰ বোলতি গোপ আগৰ বৃক্ষ দামোদৰ শ্ৰীকৃষ্ণ নিজৰ বৃক্ষ দামাত্র মানে শ্রীকৃষ্ণ বৃক্ষ কু অনাই বুঝি শ্রীকৃষ্ণ নিজের সখ মানু কৌ বলি গোপঙ্ আগে বৃক্ষ কু চাই শ্রীকৃষ্ণ নিজের সখ মানুষ বৃক্ষর মহত্ব বিষয়ে বর্ণনা করছেন কর্ণনা করছেন হে তোকৃষ্ণ মিতমর সুদাম অর্জুন সুবা সেমানে হলে কি হে তোক কৃষ্ণ মিতমর হে কৃষ্ণ শ্ৰীদাম অৰ্জুন শুব অংশু বিশা দেৱ্ৰস্ত কয় সখ মানুহ শ্ৰীকৃষ্ণ ডাকিক হে তোকক কৃষ্ণ হে শ্ৰীদাম হে অৰ্জুন হে শুব হে অংশু হে বিশা হে দেৱ্ৰস্থ হে মিতমৰ শুন শ্ৰী বৃক্ষৰ মহাত্ম শুণ দেখ এই বৃক্ষ মাহত্ব উপকাৰ সৃজন প্ৰাণী ব্যৱহাৰ কুচিপোন না ବୃକ୍ଷମାନେ ପ୍ରକୃତର ବିଭିନ୍ନ ଋତୁ ଯଥା ଗ୍ରୀଷ୍ମ ବର୍ଷା ଶୀତର ତାଳନ ସହ କରି ମନୁଷ୍ୟ ସମାଜକୁ ଆଶ୍ୱସ୍ଥ୍ୟ ପ୍ରଦାନ କରିଥାନ୍ତି ଶୀତ ବର୍ଷା ଧର୍ମ ଦୁଃଖ ସହି ଆମକୁ ଦେଖ ଶୀତ ବର୍ଷା ସବୁ ସହିକି ସେମାନେ କ'ଣ ଆମକୁ ସୁଖ ପ୍ରଦାନ କରିଥାନ୍ତି ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର ଏମାନଙ୍କର ଧନ୍ୟ ଜୀବ ଜୀବନଟା କ'ଣ ଧନ୍ୟ ବୁଝୁଛ ନା ବୁଝନି ଯେମିତିକି ଗ୍ରୀଷ୍ମ ଋତୁରେ ବୃକ୍ଷ ଶୀତଳ ଛାୟା ପ୍ରଦାନ କରେ ବର୍ଷା ଋତୁରେ କ'ଣ ପ୍ରବଳ ବର୍ଷରୁ ଛତା ସଦୃଶ ରକ୍ଷା କରେ ଓ ଶୀତ ଋତୁରେ ଉଷ୍ମତା ମଧ୍ୟ ଯୋଗାଇଥାଏ ଏହାଛଡ଼ା ବୃକ୍ଷ ପ୍ରତ୍ୟେକ ଅଂଶ ମାନବ ଜାତିର କଲ୍ୟାଣ ପାଇଁ କ'ଣ ସମର୍ପିତ ହୋଇଥାଏ ବୁଝାଉଛି ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର ଏମାନଙ୍କ ଜୀବନ କ'ଣ ଧନ୍ୟ ହେବ କାହିଁକି କାହିଁ କାରଣ ନା ଏମାନେ ପ୍ରାଣୀମାନଙ୍କର ଜୀବନକୁ ରକ୍ଷା କରିଥାନ୍ତି ସୁଜନ ଘରେ ଯେହେେ ଯାଇ ଅତିଥି ନିଆସ ନୂଆ ନ ହୋଇ ଯେମିତି ଗୋଟେ କୁଣିଆ ଘରକୁ ଗଲେ ବା ଅତିଥି ଘରକୁ ଗଲେ ଭଦ୍ରଲୋକ ଘରକୁ ଗଲେ ଅତିଥି କେବେ ନିରାଶ ହୋଇନଥାଏ ଠିକ ସେଇଭଳି ଭାବରେ ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ ବୁଝଉଛି ବୃକ୍ଷ ନିଜ ଶରୀରରେ ଧାରଣ କରିଥିବା ଫୁଲ ଫଳ ପତ୍ର ମୂଳ ଆଉ କଣ ରହିଲା କାଠ ଅଙ୍ଗାର ମୂଳ ବକଳ ଦାରୁ ଦେଇ କ୍ଷାର ଅଙ୍ଗାର ଭସ୍ମ ଓଠା ଗୃହକୁ ସାଜି ବାଡ଼ କଣ୍ଟା ମାନେ ଫୁଲ ଫଳ ପତ୍ର ମୂଳ ଛାଲି କାଠ କ୍ଷାର ଅଙ୍ଗାର ଭସ୍ମ ଓଠା କଣ୍ଠା ପ୍ରଭୃତି ସମଗ୍ର ମନୁଷ୍ୟର ହିତ ପାଇଁ କ'ଣ ଯୋଗାଇ ଦେଇଥାଏ କେବେ ତାଙ୍କୁ ନିରାଶ କରିଥାନ୍ତି କରିନଥାନ୍ତି ମଣିଷକୁ ମଧ୍ୟ କ'ଣ ସେ କେବେ ନିରାଶ କରିନଥାଏ ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ ଏତେ ସେବା କରି ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ ଏମାନେ କ'ଣ ପରଙ୍କର ଉପକାର କରିଥାନ୍ତି ସବୁବେଳେ ସମସ୍ତଙ୍କର ସେବା କରି ପରମାନଙ୍କର ଉପକାର କରିଥାନ୍ତି ପ୍ରତିଦିନ ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହେ ବହି ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ପ୍ରାୟ କ'ଣ ଦେହ କ'ଣ କହୁଛନ୍ତି ନା କବି ନା ଯେପରି ବୃକ୍ଷ ଛାଲି ବସ୍ତ୍ର ଓ ଔଷଧ ଭାବରେ ବ୍ୟବହୃତ ହୁଏ ଏହାର ପତ୍ର ଜାଳେନି ଓ ଔଷଧୀୟ ଉପଚାରରେ ବିନିଯୋଗ ହୋଇଥାଏ ବା ଅଙ୍ଗାର ଜାଳେନି ଭସ୍ମ ସବୁଜ ସାର ରୂପେ କାଠ ଗୃହ ନିର୍ମାଣ ଓ ଗୃହ ଉପକରଣ ପ୍ରସ୍ତୁତି ବ୍ୟବହୃତ ହୋଇଥାଏ ବୃକ୍ଷର ଖାର ଲୁଗାସଫା ଓ ମୂଳ ମୃତ୍ତିକା ହେଉ କ'ଣ ସବୁଆଡ଼ୁ କ'ଣ ସିଏ ନାନା ଦ୍ରବ୍ୟ କ'ଣ ଆମକୁ ରକ୍ଷା କରେଇବା ସବୁ ଜିନିଷ କ'ଣ ସେବା କରିଥାଏ ଏହାକୁ କ'ଣ ବୃକ୍ଷ ଅକ୍ଷର ଅକ୍ଷରେ ପାଳନ କରିଥାଏ ବା ପର ଉପକାର ସ୍ୱର୍ଗୀୟ ଯେଉଁ କଥାର ଅଛି ପର ଉପକାର ସ୍ୱର୍ଗୀୟ ପରଙ୍କ ଉପକାରରେ ସ୍ୱର୍ଗ ଲାଭ ହୁଏ ଏହାକୁ କ'ଣ ବୃକ୍ଷ ଅକ୍ଷରେ ଅକ୍ଷରେ ପାଳନ କରିଥାଏ ଏଇ ଯେଉଁ ପଠିତ କବିତାରେ କବି ବୃକ୍ଷକୁ କ'ଣ ସୂଜନ ଜନ ସହିତ ତୁଳନା କରିଛନ୍ତି କ'ଣ କହିଛନ୍ତି ସୂଜନ ବ୍ୟକ୍ତି ଯେପରି ଅତିଥି ଆଭିଜ୍ଞକ୍ତମାନଙ୍କୁ କେବେ ରିକ୍ତ ହସ୍ତରେ ଫେରାଏ ନାହିଁ କିମ୍ବା ସେମାନଙ୍କୁ କେବେ ଭୁଲେ ନାହିଁ ଠିକ୍ ସେହିପରି ବୃକ୍ଷ ମଧ୍ୟ କାହାକୁ ନିରାଶ କରେ ନାହିଁ ଏହା ପ୍ରତ୍ୟେକ ଅଂଶ ମନୁଷ୍ୟ ସମାଜର କଲ୍ୟାଣ ପାଇଁ উৎসৰ্গীকৰ উৎসৰ্গীক হৈ থাকে জনে পৰোপকাৰী ব্যক্তি যেপৰি ইহ কা কাৰে ধন্য জীৱন কণ সেইভাৱ ভাৱেৰে ধন্যায় বুজেচি মনে বচন ধন্য কৰি যে দিন হৰন্ত দুখ চুখে সেই ধন্য ইলোকে বুজে ক'ত ব্যক্তি যেপি ইহ কা কা ধন্য জীৱন কণ সেইপৰি ধন্যায়ে পুষ্প পল্লৱ ফল ধৰে তৰুৰ লম্ব পৃষ্ম পুষ্প্লৱ ফল তলে তৰুৰ লম্বালে কয় পুষ্প আৰু ফল ধৰিকি কণ সমস্তে আছিকি ভেটিলে ক'ত গৰু গোপালে গোৰু গোপাল সৈতে গোলমান সৈতে গৰু ধৰিকি কেলে মিলে যমুনাৰ লাগে যমুনা কূলৰে কণ ৰে বা যম পুৰুষ শ্ৰীকৃষ্ণ সাধাৰণ গাই যোগী পিলাং সৈতে নিজক হজাইদে আৰু যমুনাৰে শীতল জল পান কৰি নিজৰ তোষা নিবাৰণ কৰি ଆଉ ବୃକ୍ଷର ତଳେ ନରହରି କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି ଖୁଆଦର ବିକଳେ ଶ୍ରୀରାମକୃଷ୍ଣର ଅଗ୍ରତ ନମନି ଦାସ ଜଗନ୍ନାଥ କ'ଣ କହୁଛନ୍ତି ନା ସକାମାନେ କ୍ଷୁଦା ଅନୁଭବ କରୁଥିବେ ଜାଣି ସେମାନଙ୍କ ଦୁଃଖରେ ଦୁଃଖୀ ହୋଇଛନ୍ତି ମଧ୍ୟ ଆଉ କବିତାର ଶେଷ ପଙ୍କକ୍ତିରେ କବି ନିଜର କ'ଣ ଆରାଧ୍ୟ ଶ୍ରୀକୃଷ୍ଣ ବଳରାମଙ୍କ ନିକଟରେ ଭଣିତା ଛଅରେ ନିଜର ଭକ୍ତି ନିବେଦନ କରିଛନ୍ତି ହଁ ନାହିଁ কৃষ্ণকৰ বৃক্ষৰ যি উপাদায় বৰ্ণনাক সৰ্বকালীন আৰু সাৰ্বজনীন চেতনা বহন কৰে আৰু বৃক্ষৰ কোলৰে হি আজি ৰুৱে নিজৰ শ্ৰেষ্ঠত্বৰ প্ৰতীকৰ বিভিন্ন প্ৰাচীন শাস্ত্ৰ ৰচনা কৰি কৃষ্ণকৰ সখ মান আগতে বৰ্ণনা সাম্প্ৰতিক সমাজপ্ৰাই প্ৰাসংগিক আৰু সচেতনতা সৃষ্টি কৰিবাৰিত অবিৰত আৰু অবিচাৰিত বৃক্ষসাধন আমাৰ অৱক্ষয় মানৱিক মূল্যবোধৰ পাৰিচয়ে বুজেও অত্যন্ত সুন্দৰ বিষয়টি আশা কৰোঁ আপোনালোকক ভিডিঅ'টো ভাল লাগি থাকি ভিডিঅ'টি ভাল লাগিছে নিশ্চিতভাৱে ভিডিঅ'টো লাইক কৰিবি চেলু সবসক্ৰাইব কৰিবয়াৰ কৰিনেক